ଚାଷୀ ସରକାର ଆମେ କରିବା ଆମ ସୁନ୍ଦର 3500 ଟଙ୍କା ଆମେ କରିବା ବୁଢ଼ା ବୁଢ଼ୀଙ୍କର ଭତ୍ତା 2000 ଟଙ୍କା ଆମେ କରିବା। ଆରେ ଇଏ ଡଲାର ଭିତରେ ବିଜେପି କଂଗ୍ରେସ ଶାସନ ଚଳିବ ନା ଓଡ଼ିଶା ମାଟିରେ କଂଗ୍ରେସର ବିଜେପି କଂଗ୍ରେସ ଶାସନ ଚଳିବ ବିଜେଡି ରାଲିରେ ତ ଲୋକ କହିବେ ଓଡ଼ିଶା ମାଟିରେ ମଦୁଆ ସରକାର ହଟେଇ ଦେବା ମଦ ବିକ୍ରି କରି କଂଗ୍ରେସ ବିଜେପି ସରକାର ଚଳିବ ନା ଖଣି ଲୁଟ୍ କରୁଥିବା ବିଜେପି କଂଗ୍ରେସ ଶାସନ ଚଳିବ ନା ଖଣି ବିକ୍ରି କରି କ୍ୟାମେରା ରେଞ୍ଜ ପାଉନି ଶାସନ ଚଳିବ ନା ଚାଷୀ ସରକାର ଆମେ କରିବା ଆସ ଭାଇ ଭୋଜି ଏକେ ହବା ଆସ କେନ୍ଦୁଝର ବାସୀ ଏକେ ହବା ଆସ ନିର୍ବାଚନ ମଣ୍ଡଳୀ ବାସୀ ଏକେ ହବା ଚାଷୀ ସରକାର ଆମେ କରିବା ମଧୁଆ ସରକାରକୁ ହଟେଇ ଦେବା